କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ସଭାଗୃହରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଲକ୍ଷ୍ମୀପୁର ପୋଲିସ ଦ୍ୱାରା ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଅତିଥି ଥିଲେ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆଲାଇ ହିକକ ଓ ମୁଖ୍ୟ ବକ୍ତା ଥିଲେ ଲକ୍ଷ୍ମୀପୁର ଆଇଆଇସି ଗୌରହରି ସାହୁ। ସାଧାରଣ ଓ ନିରୀହ ଲୋକମାନଙ୍କୁ କିପରି ଉଚିତ ନ୍ୟାୟ ଯୋଗାଇ ଦେବା ତତ୍ସହିତ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିପରି ସୁସମ୍ପର୍କ ସ୍ଥାପନ କରିବା ଏହି ସମିତିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଲକ୍ଷ୍ମୀପୁର ଆଇଆଇସି ଗୌରହରି ସାହୁ ପ୍ରକାଶ କରିଥିଲେ। ଯେକୌଣସି ମତେ ଆପଣମାନଙ୍କୁ ଆମେ ଏକ ସୁରକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିଆସୁଛୁ ଏବଂ ଗାଡ଼ି ମଟର ଚଳାଇବା ସମୟରେ ଆବଶ୍ୟକୀୟ କାଗଜପତ୍ର ଓ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରିଥିଲେ। ପୋଲିସ ଆପଣମାନଙ୍କର ବନ୍ଧୁ, କିନ୍ତୁ ଅପରାଧ କରିଥିବା ବ୍ୟକ୍ତି ନିଶ୍ଚିତ ଦଣ୍ଡ ଭୋଗିବ। ଅନେକ ଅଭିଯୋଗ ଅଛି, ସେଥିରେ ଯାହା ମକଦ୍ଦମା ରୁଜୁ ହେବା କଥା ହେବ, କିନ୍ତୁ ତିନି ଗୋଟି ଅଭିଯୋଗ ଅଛି, ସେଗୁଡ଼ିକ ହେଲା ତାସ୍ ଖେଳ, ମଦ ଓ ଚୋରି। ଏଗୁଡ଼ିକ ସୁନିଶ୍ଚିତ ମକଦ୍ଦମା ରୁଜୁ କରାଯିବ, ଏଥିରେ କୌଣସି ବୁଝାମଣା ହୋଇପାରିବ ନାହିଁ। ତେଣୁ ଆପଣମାନେ ଏଥିପ୍ରତି ନିବୃତ୍ତ ରୁହନ୍ତୁ ବୋଲି ଲୋକମାନଙ୍କୁ ଆଇଆଇସି ବୁଝାଇଥିଲେ। ପୋଲିସର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ପ୍ରଶଂସା ମଧ୍ୟ କରିଥିଲେ। ଶେଷରେ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରାଯାଇଥିଲା। ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଘଟଗାଁ ବ୍ଲକ ପିପିଳିଆଠାରେ ଥିବା ଲକ୍ଷ୍ମୀନାରାୟଣ କଲେଜରେ 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ଡିଡି କଲେଜ ଓଡ଼ିଆ ଅଧ୍ୟାପକ କବିସୁଧା ଦାସ, ସମ୍ମାନିତ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ଭାଗୀରଥୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ଲସ୍ ଟୁ କଲେଜ ଅଧ୍ୟକ୍ଷ ନିରାକାର ସ୍ୱାଇଁଙ୍କ ସଭାପତିତ୍ୱରେ ପରିଚାଳିତ କାର୍ଯ୍ୟକ୍ରମରେ ଅତିଥି ପରିଚୟ ଦେଇଥିଲେ ପ୍ଲସ୍ ଥ୍ରୀ ଅଧ୍ୟକ୍ଷ ଦୈତାରୀ ମହାନ୍ତି। ଓଡ଼ିଆ ଅଧ୍ୟାପକ ମନୋରଞ୍ଜନ ପଲ୍ଲେଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଇଂରାଜୀ ଅଧ୍ୟାପକ ଚନ୍ଦ୍ରଶେଖର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ଲସ୍ ଟୁ ଓଡ଼ିଆ ଅଧ୍ୟାପକ ଅଲେଖ ପ୍ରସାଦ ସାହୁ ମଞ୍ଚ ସଞ୍ଚାଳନା କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଧ୍ୟାପକ ତପନ ମହାନ୍ତି, ଅମୀୟ ରାଉତ ଓ ହେମନ୍ତ ମିଶ୍ର, ଅଲେଖ ସାହୁ, ନିବେଦିତା ଶୁକ୍ଲା, ଅନୁସ୍ମିତା ପାଣିଗ୍ରାହୀଙ୍କ ସମେତ କଲେଜର ସମସ୍ତ କର୍ମକର୍ତ୍ତା, ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ। ଇଏ କଲେଜ ଗୋଟେ ଆମ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଗୋଟେ ଭଲ କଲେଜ, ବହୁ ମହତ ଉଦ୍ଦେଶ୍ୟ ନେଇକରି ଏ କଲେଜ ଏ ଅଞ୍ଚଳର ଲୋକମାନେ ଆରମ୍ଭ କରିଥିଲେ। ଇଏ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆମର ଛାତ୍ରଛାତ୍ରୀ ଦୃଷ୍ଟିରୁ ମଧ୍ୟ ୟାର ସଂଖ୍ୟା କମ୍ ନୁହେଁ, ପାଖାପାଖି 1600 ଖଣ୍ଡେ ଛାତ୍ରଛାତ୍ରୀ ଅଛନ୍ତି ପ୍ଲସ୍ ଟୁ ଆଉ ପ୍ଲସ୍ ଥ୍ରୀରେ। ତେଣୁ ଆମେ ଆଶା କରିବା ଏଇ ଗ୍ରାମୀଣ କଲେଜ କେମିତି ରାଜ୍ୟସ୍ତରରେ ସବୁ ଉପରକୁ ଯିବ, ପିଲାମାନେ ଭଲ ପାଠ ପଢ଼ିବେ, କାରଣ ଏଠି ବାତାବରଣଟା ଆମେ ଯାହା ଦେଖୁଛନ୍ତି ବହୁତ ଭଲ ଅଛି। ଏହାର ଲୋକେସନ ନ୍ୟାସନାଲ ହାଇୱେକୁ ଲାଗିଛି, ଏ ପାଖାଖ ଅଞ୍ଚଳ ସବୁ ଗରିବ ପିଲାଙ୍କର ଇଏ ଶିକ୍ଷା କେନ୍ଦ୍ର, ତେଣୁ ଏଇଠି ଭଲ କଲେ ଆମର ଭଲ ହେବ। ତେଣୁ ସେଇ ଉଦ୍ଦେଶ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଏହାର ବହୁବିଧ ଉନ୍ନତି ମଧ୍ୟ ସାଧିତ ହେଇଛି, ଯାହା ଅନ୍ୟ କଲେଜ ମାନଙ୍କରେ ଆପଣ ଦେଖୁନଥିବେ। ପିପିଳିଆ କଲେଜ, ଗ୍ରାମୀଣ କଲେଜରେ ସେ ବିକାଶ ମଧ୍ୟ ହେଇଛି। ତେଣୁ ଆମେ ଆଶା କରିବା ଇଏ କଲେଜ ଆଗାମୀ ଦିନରେ ଏଠି ଆଲୋକ ବର୍ତ୍ତିକା ଜାଳିବ, ଏ ଅଞ୍ଚଳର ବଡ଼ ଶିକ୍ଷା କେନ୍ଦ୍ର ହେବ ଏବଂ ସବୁ ଗରିବ ପିଲାମାନେ ଏଠି ପାଠ ପଢ଼ିକିରି ତାଙ୍କର ନିଜର ବ୍ୟକ୍ତିଗତ ବିକାଶରେ ଏ କଲେଜ ସହାୟକ ହେବ। ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଚାଲିଛି। ଏଥିରେ ମାନ୍ୟବର ବିଧାୟକ ଘସିପୁରା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଥିଲେ, ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ନିମନ୍ତ୍ରିତ ଅତିଥି ଥିଲେ। ଆଜି ଆମର କଲେଜର ଇନାଗୁରେସନ, ଦୁଇଟା ବିଲ୍ଡିଂ ହେଲା, ଆଉ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ଅଛି, ସମସ୍ତଙ୍କ ମନରେ ଉତ୍ସାହ ଅଛି। ଅଧ୍ୟାପକ କର୍ମଚାରୀ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଏହା ଏକ ଆନନ୍ଦର ଦିନ ନିଶ୍ଚିତ ଭାବରେ କଲେଜ ପାଇଁ ଏବଂ ମୋ ପାଇଁ ମଧ୍ୟ। ଆଜି ଆମେ ଏଲ୍ଏନ୍ କଲେଜ ପିପୁଡ଼ିଆର ବାର୍ଷିକ ଉତ୍ସବରେ ଯୋଗ ଦେଲୁ। ଆଜି କଲେଜ ପାଇଁ ଗୋଟେ ଭଲ ଦିନ ମଧ୍ୟ, କାରଣ ଆଜି କଲେଜର ନୂତନ ଶ୍ରେଣୀଗୃହ ଆମେ ପ୍ରତିଷ୍ଠା ମଧ୍ୟ କଲୁ, ତ ବହୁତ ସୁନ୍ଦର ପରିବେଶ ହେଇଛି, ପିଲାଙ୍କ ପାଇଁ ବେଟର ଫ୍ୟାସିଲିଟି ପ୍ରୋଭାଇଡ଼ ହେଇପାରିଛି, ତାଙ୍କୁ ଶିକ୍ଷାଦାନରେ ତାଙ୍କୁ ନିଶ୍ଚୟ ଭାବରେ ସହାୟକ ହେବ। ଏବଂ ଆଶା କରିବା ଯେପରି ଭାବରେ ବହୁତ ପୁରାତନ ଏଇ ଅନୁଷ୍ଠାନ, ବହୁତ ଦିନ ଧରି ଏଠାକାର ଆଖପାଖ ଅଞ୍ଚଳର ବହୁତ ଆମ ଗରିବ ପିଲାମାନେ ଲାଭ ପାଉଛନ୍ତି, ତ ନିହାତି ଭାବରେ ଆଗକୁ ମଧ୍ୟ ଏଇ ଡେଭଲପମେଣ୍ଟ ପ୍ରୋସେସ୍ ଏମିତି ଚାଲିଥାଉ ଏବଂ ଶିକ୍ଷା ସ୍ତର କେମିତି ଏ ଅଞ୍ଚଳର ଆମ ଜିଲ୍ଲାର କେମିତି ବୃଦ୍ଧି ପାଇବ ସେ ପ୍ରତି ଆମେ ସମସ୍ତେ ଚେଷ୍ଟିତ।
ରାଇକିଆରେ ଆମ ପୋଲିସ ବୈଠକ କନ୍ଧମାଳ ଜିଲ୍ଲା ରାଇକିଆ ଥାନାରେ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆମ ପୋଲିସ ବୈଠକ ରାଇକିଆ ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କ ଉପସ୍ଥିତିରେ ହୋଇଥିଲା। ଏହି ଆମ ପୋଲିସ ବୈଠକରେ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ରାଇକିଆର ଟ୍ରାଫିକ୍ ସମସ୍ୟା ଓ ଅନେକ ସମସ୍ୟା ମଧ୍ୟ ଆଲୋଚନା ହୋଇଥିଲା ଏବଂ ଥାନା କର୍ମଚାରୀମାନେ ସହଯୋଗ କରିଥିଲେ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବ୍ଲକସ୍ତରୀୟ ଡିଏମ୍ଏଫ୍ ବୃତ୍ତିକୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଆୟୋଜିତ ବୃତ୍ତି ପରୀକ୍ଷାରେ ସଫଳ ହାସଲ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବ୍ଲକ ସ୍ତରରେ ଆୟୋଜିତ ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଆଜି ଏକ ଭବ୍ୟ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ସଦସ୍ୟ ମାନସ ରଞ୍ଜନ ବେହେରା, ଲୀଳାବତୀ ଖିଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଚମ୍ପୁଆ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ନରେନ୍ଦ୍ର ଚନ୍ଦ୍ର ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ଡିଏମ୍ଏଫ୍ ବୃତ୍ତିରେ ଓ କୃତିତ୍ୱ ଅର୍ଜନ କରିଥିବା 637 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 625 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। ସୂଚନାଯୋଗ୍ୟ, ଡିଏମ୍ଏଫ୍ ବୃତ୍ତି ପରୀକ୍ଷାରେ ପାସ୍ 637 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯିବାର ଯୋଜନା କରାଯାଇଛି। ଚମ୍ପୁଆରୁ ସିଦ୍ଧେଶ୍ୱର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଟାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ଦେବୀଙ୍କ ପୀଠରେ ଏକ ବିଂଶତମ ବାର୍ଷିକ ମହାଯଜ୍ଞ ବୈଦିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋର ସମୟରେ ମାଙ୍କର ମାଜଣା ନୀତି ସମ୍ପନ୍ନ ସମୟରେ ମାଙ୍କୁ ନବବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ବାଳଭୋଗ ସହ ମଧ୍ୟାହ୍ନ ଧୂପ ସମ୍ପନ୍ନ କରାଯାଇଥିଲା। ସନ୍ଧ୍ୟାରେ ପୁନରାବୃତ୍ତି ସହ ବିଭିନ୍ନ ଦେବୀମାନଙ୍କ ମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେବୀମାନଙ୍କର ଚଳନ୍ତି ପ୍ରତିମା ବିମାନରେ ପାଟପଟୁଆରେ ମା ନାରାୟଣଙ୍କ ପୀଠକୁ ବିଜେ କରିଥିଲେ। ଏହି ଦୃଶ୍ୟ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ସନ୍ଧ୍ୟାରେ ଭକ୍ତମାନଙ୍କ ବେଶ ଗହଳ ଚହଳିତ ମାଙ୍କର ପୀଠ ମୁଖରିତ ହୋଇଥିଲା। ଆୟୋଜକଙ୍କ ପକ୍ଷରୁ ଭକ୍ତମାନଙ୍କ ପାଇଁ ମା ଗାୟତ୍ରୀ ଇଲେକ୍ଟ୍ରିକାଲ ତରଫରୁ ଭଜନ ସମାରୋହ କରାଯାଇଥିଲା ଏବଂ ମଦର ଟେରେସା ସେବା ସଂଘ ଭକ୍ତମାନଙ୍କ ପାଇଁ ଜଳ ଯୋଗାଣ କାର୍ଯ୍ୟକ୍ରମ କରିଥିଲେ। ପରିଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 40,000 ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିଲେ। ଭାରସାମ୍ୟ ହରାଇ ବାରଚକିଆ କମଳା ବୋଝେଇ ଟ୍ରକ୍ ଓଲଟି ପଡ଼ିଲା ରାସ୍ତାରେ। 49 ନମ୍ବର ଜାତୀୟ ରାଜପଥ ତଥା ବମାନ ଘାଟିର ପ୍ରଥମ ବାଙ୍କରେ ଶନିବାର ସକାଳ 6 ଘଟିକାରେ ଦ୍ରୁତଗତି ଯୋଗୁଁ ନିୟନ୍ତ୍ରଣ ହରାଇ ଏକ ବାରଚକିଆ କମଳା ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ତେବେ ବର୍ତ୍ତି ଯାଇଛନ୍ତି ଚାଳକ ଏବଂ ହେଲ୍ପର। ଟ୍ରକ୍ଟିରେ ନାଗପୁରରୁ କମଳା ବୋଝେଇ ହୋଇ ପଶ୍ଚିମବଙ୍ଗର ହଳଦିଆକୁ ଯାଉଥିବା ଜଣାଯାଇଛି। ଚାଳକ ଶେକ୍ ଅର୍ସୁପ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ଓଲଟି ପଡ଼ିଥିବାର ପ୍ରକାଶ କରିଛନ୍ତି। ଟ୍ରକ୍ରେ ବୋଝେଇ ହୋଇଥିବା 24,000 ଟଙ୍କାର କମଳା ସବୁ ନଷ୍ଟ ହୋଇଯାଇଥିବାର ଦେଖାଯାଇଥିଲା। ବିଷୋଇ ପୋଲିସ ପକ୍ଷରୁ 2 ଜଣ ଗୃହାରକ୍ଷୀଙ୍କୁ ଦୁର୍ଘଟଣାସ୍ଥଳରେ ମୁତୟନ କରାଯାଇଛି। ଟ୍ରକ୍ ମାଲିକ ମୃତ୍ୟୁଞ୍ଜୟ ବିଶ୍ୱାସଙ୍କୁ ମଧ୍ୟ ଏ ନେଇ ସୂଚନା ଦିଆଯାଇଛି। ତେବେ କମଳା ସବୁ ଏଣେତେଣେ ପଡ଼ିଥିବାର ଦେଖି ମାଙ୍କଡ଼ଙ୍କ ଉତ୍ପାତ ବଢ଼ିଯାଇଛି।